ଏକ ସମୟର କଥା। ଏକ ଛୋଟ ଗାଁରେ ଜଣେ ବଡ଼ ମା ଓ ତାଙ୍କର ଛୁଆ ବ୍ରହ୍ମାନନ୍ଦ ରହୁଥିଲେ। ମା'ର ନାମ ଥିଲା ରେଖା, ଯିଏ ବଡ଼ ସେବାଶୀଳ ଓ ଦୟାଳୁ ଥିଲେ। ବ୍ରହ୍ମାନନ୍ଦ ସେମାନଙ୍କର ନିଜ ଶିକ୍ଷା ପାଇଁ ଅତି ଦକ୍ଷ ଥିଲା, କିନ୍ତୁ ସେ ଆକାଙ୍କ୍ଷୀ ଥିଲା। କେତେବେଳେ ବ୍ରହ୍ମାନନ୍ଦ ମା'ଙ୍କୁ ଜିନିଷ ବିଷୟରେ ପଚାରିଥିଲା, ତେଣୁ ରେଖା ତାଙ୍କୁ ସେମାନଙ୍କର କର୍ମକୁ ସମ୍ମାନ କରିବାକୁ ଶିଖାଇଥିଲେ। ମୁଁ ତୁମକୁ କେବଳ ଜ୍ଞାନ ନାହିଁ, ସେବା କରିବାର କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦିଅ। ଏକ ଦିନ ବ୍ରହ୍ମାନନ୍ଦ ଦେଖିଲା ଯେ ଗାଁର ଗରିବ ଲୋକମାନେ କଷ୍ଟରେ ଅଛନ୍ତି। ସେ ମା'ଙ୍କ ସହିତ ମିଶି ଏହି ଲୋକଙ୍କର ସାହାଯ୍ୟ କରିବାକୁ ଲାଗି ପଡ଼ିଲେ। ସେ ଏକ ସ୍ଥାନରେ ଶିକ୍ଷା ଦେବା, ମେଷସାପ କରିବା ଓ ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କଲେ। ରେଖା ଖୁସି ହେଲେ, କାରଣ ବ୍ରହ୍ମାନନ୍ଦଙ୍କର କର୍ମ ପାଇଁ ସେ ଗର୍ବିତ ହେଲେ। ସେ ଶିଖିଲେ ଯେ ଜୀବନର ସତ୍ୟ ହେଉଛି ସେବାରେ ଓ ସମ୍ମାନରେ। ତାଙ୍କର ମା ତାଙ୍କୁ ସଦା ଦୟା ଓ ଆସ୍ଥା ସହିତ ଚାଲିବାର ଅନୁରୋଧ କରିଥିଲେ। ସେଦିନ ହେବା ପରେ ବ୍ରହ୍ମାନନ୍ଦ ଗାଁର ସେବାକୁ ଜନାରେ ଓ ମା'ଙ୍କର ନୀତିକୁ ଅନୁସରଣ କରିବାରେ ସକ୍ଷମ ହେଲେ। ସେ ସ୍ଥାୟୀ ଶ୍ରେଷ୍ଠତା ତଳେ ଆପଣଙ୍କୁ ସମ୍ମାନ କରିବାକୁ ଶିଖିଲେ। ଏହିପରି ରେଖା ଓ ବ୍ରହ୍ମାନନ୍ଦଙ୍କର ଯାତ୍ରାକୁ ନେଇ ସେ ଗାଁର ସମସ୍ତଙ୍କ ପାଇଁ ଏକ ଉତ୍ସାହ ବାନ୍ଧିଲେ।